ହ୍ୟାଲୋ ଦୋସ୍ତ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛ ଆପଣମାନେ? ଆଶା କରୁଛେ ଆପଣମାନେ ସବୁ ଭଲ ଥିବେ। ଯଦି ଭଲ ନେଇ ନା ବେଲେ ଏତେ ଦେଖ ଟାବଲେଟ୍ ନେଇ ଆସ ଖେବ। ମୁଇଁ ବି ଟାବଲେଟ୍ ଠିକ୍ ହେଇ ଅଛେ। ମୋତେ ବି ଟିକେ ଭଲ ନେଇ ଲାଗ୍ବା, ଦେଖୁଥିବ ମୋର ଦେଖୁଛି ଏଟା ବାନ୍ଧିଛେ। ତ ଏଇଟା ଆମେ ଫ୍ରେଶ୍ ହେଲୁ ନା, ସବୁ ଏଇଟା ଗାଡ଼ିରେ ବସିଛୁ। ଏଇଟା ଯୁଜୁ ଏଇଟା ଯେନ୍ ବିହା ହେବା ସେନ, ତ ଏଇଟା ଦେଖିବା ଟାବଲେ ଦାଦା ଅଛନ୍। ଦାଦା କେନ୍ତା ଅଛ? ଭଲ ଅଛ କେ? ବଢ଼ିଆ ଦିଶୁଛନ୍। ଆଜି ବୁଲବୁଲ ଦା ଅଛନ୍, ଦେଖ ଲିଟୁ ଦା। ତ ଆମେ ସେ ଜାଗାରେ ପହଞ୍ଚି ଗଲୁ ନା ଯେନକ ମ୍ୟାରେଜ୍ ଅଛେ। ଦେଖିଦେଉଛେ ମୁଁ ଯେ ଭାରତ ପ୍ଲେସ୍ ଭବାନୀପାଟନାର, ଦେଖ ଏଇଟା ଏଣ୍ଟ୍ରି ଗେଟ୍। ଦିନ ଡେକୋରେସନ୍ କରାହେଇଛି ଦେଖ। ଆମେ ନାସ୍ତା କରିବା ଲାଗି ଯାଇଛୁ ଦେଖ। କୁଣ୍ଡୁ ଦୋସ୍ତ ଖାଏ, ଚାଲ ଦେଖ। ଆମର ମ୍ୟାନେଜର ସାର୍ ଯେନ୍ଟାକି ସବୁ ପିଲାମାନଙ୍କୁ ଏଇଟା ସାର୍ଟ ପ୍ୟାଣ୍ଟ ଆଉ ଏଇଟା ବୁଟ୍ କିଣି ଦେସନ୍। ସବୁ ହାତଟା ଯେତେ ବି ସାମାନ ବଜାବାର ପିନ୍ଧସନ୍ ସବୁ ମ୍ୟାନେଜର ସାର୍ କିଣି ଦେସନ୍। ତ ଆଜି ବି ଯାଇଛନ୍ ମ୍ୟାନେଜର ସାର୍ ଟାଉନ୍କେ ସବୁ ପିଲାକେ ବୁଟ୍ କିଣି ଦେବା ଲାଗି। ତ ବୁଟ୍ ଆଣିଲେ ବେଲେ ସବୁ ଦେଖିଦେବେ କେନ୍ ପ୍ରକାର ବୁଟ୍ ଆଣବେ ଆଉ କେନ୍ତା ବୁଟ୍ ଆଣବେ ଯେ। ଚାଲ ପିଲାମାନଙ୍କୁ ଦେଖବା ସିଆଡ଼େ ବଜଉଛନ୍ ସବୁ। ଏଇଟା ପୁରୁଣା କାଲି ଏଇଟା ସିକ୍ୟୁରିଟି ଗାର୍ଡ ଦେଖୁଛ। ଏଇଟା ପାରୁଛେ ବୋଲେ ଘିଚି କରି ପଲେଇ ଗଲେ ବି କିଏ ସୁର ନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେନ୍ତାକି କହିଥିଲି ମ୍ୟାନେଜର ସାର୍ ସବୁ ପିଲାଙ୍କ ବୁଟ୍ ମାନେ କିଣି ଦେଇଛନ୍। ତ ମୁଁ ଦେଖି ଦେଉଛି ଆପଣମାନଙ୍କୁ କେନ୍ ଆକାରର ବୁଟ୍ ଅଛି। ଯେନ୍ତାକି ଆପଣମାନେ ଜାଣିଛନ୍ ସବୁ ପିଲାକେ ବୁଟ୍ କିଣିଦେଲେ, ବଟ୍ ଆମକେ ନି କିଣି ଦିଏ। ତ ଆମେ ଧବଲେ ଦାଦା ବୁଲବୁଲ ଦା ମୁଇଁ ଏଇଟା ତିନି ଜଣ ରିକ୍ୱେଷ୍ଟ କଲୁ, ତ ଆମକେ ବି ଅର୍ଡ଼ର କରିଦେଇଛନ୍। ତ ବହୁତ ଜଲ୍ଦି ଆମର ଲାଗି ବି ବୁଟ୍। ଯେନ୍ତାକି ଜାଣିଛ ଆପଣମାନେ ମହାମିଲୁର ମ୍ୟାନେଜର ଆମର ନନ୍ଦୀ ସାର୍, ତ ନନ୍ଦୀ ସାର୍ ଭଳିଆ ଖର୍ଚ୍ଚା କରିବା ମ୍ୟାନେଜର ତ ମୁଇଁ ନି ଦେଖବାର୍ ତା। ଆଜି ସବୁ ପିଲାକେ ବୁଟ୍ କିଣିଦେଲେ ନା, ଆଉ ମାସେ ବି କିଣିଦେବେ, ମାନେ ଯେନ୍ ଜିନିଷ ଖରାପ ହେଲେ ସେଟା ଆଉ କିଣି ଦେଉଥିସନ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଯେନ୍ତାକି କହିଥିଲି ଆମର ମା ମେଲୋଡ଼ି ଟିମ୍ରେ ସାନ ଆଉ ବଡ଼ ଅଛନ୍। ତ ଆଜି ମୁଇଁ ସେମାନଙ୍କେ ମାନେ ତମ୍କେ ଚିହ୍ନେଇ ଦେଉଛେଁ, ଦେଖ ଇନ ବସିଛନ୍। ତ ତମ ନା କାଁ ନା ଦାଦା? ତମେ ସାନ କି ବଡ଼? ବଡ଼। ମାନେ ବଡ଼ ହେ ଲିସାନ ବଜାସନ୍, ଆଉ ସାଇଡ଼୍ରେ ଦେଖ ବସି କରିବାଟା ନେଇ ଭୁଲ୍ବ ଦାଦା। ଖୁବ୍ ମେହନତ କରିକରି ଛାଡ଼ୁଛନ୍ ମା ମେଲୋଡ଼ିଟା। ଆରେ ଦାଦା ଚ୍ୟାନେଲ୍ କେନ୍ତା କରି ପଡ଼େଇ କରି ରଖିଥ ଯେନ୍ତା ଥ୍ୟାଙ୍କ ୟୁ ସବୁ ଲୋକ ସବସ୍କ୍ରାଇବ୍ ଆର୍ ଲାଇକ୍ ସେୟାର୍। ତୁ ଇନ ଏକ୍ସରସାଇଜ୍ କରିଦେଲେ, ତୁମେ ତମକେ ଏକ୍ସରସାଇଜ୍ କରବାଟା ଦେଖେଇ ଦଉଛେ। ବିହାଘରକେ ଯାଉଛ? ପିଛା ବିହାଘର ଟ୍ରେନ୍ ଚଲଉଛୁ। ଶୁଣନୁ,
आजर प्रोग्राम टा बहुत बढ़िया आकर सरी गला ना सब पिला माने खाई जुचन त मुई भी जुचे तो आज डेकोरेशन केनता हिचे चलो सब देखि दिचा आपण आजरा ब्लॉग रे एतकी आखा जदी वीडियो पसंद लागला बले वीडियो के लाइक करबे आर चैनल के सब्सक्राइब करबे तो मिलमा नेक्स्ट ब्लॉग रे।